ପୋଲିସ ସହ ପୋଲିସ ଗାଡ଼ିକୁ ଅଟକ ରଖିଲେ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଖେତୁଆଳି ଗାଁରେ ଉତ୍ତେଜନା ଦେଖାଦେଇଛି। ତଦନ୍ତ ପାଇଁ ଆସିଥିବା ମହିଳା ଥାନା ଅଧିକାରୀଙ୍କ ସହିତ ପୋଲିସ ଗାଡ଼ିକୁ ତିନି ଘଣ୍ଟା ଅଟକାଇଲେ ଉତ୍ତ୍ୟକ୍ତ ମହିଳା। ଏକ ପାରିବାରିକ କଳହକୁ ନେଇ ପୋଲିସ ଗ୍ରାମବାସୀଙ୍କୁ ଧମକ ଚମକ ଦେବା ଘଟଣାରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ଅନୁସାରେ ଗାଁର ଜଣେ ବ୍ୟକ୍ତି ନିଜ ପତ୍ନୀ ଏବଂ ପୁଅକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପିଣ୍ଡ ଦାନକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା। ଏଭଳି କି ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ସହାୟତାରେ ମହିଳା ଜଣଙ୍କ ପୋଲିସର ଦ୍ୱାରସ୍ଥ ହୋଇଥିଲା। ରାତିରେ ଥାନାର ଜଣେ ମହିଳା ଏସ୍ଆଇ ଆସି ସବୁ ମହିଳାମାନଙ୍କୁ ଥାନାକୁ ଯିବା ପାଇଁ କହିବା ସହିତ ଧମକ ଚମକ ଦେବାରୁ ଉତ୍ତେଜନା ଦେଖାଦେଇଥିଲା। ମହିଳାମାନେ ପୋଲିସ ଗାଡ଼ି ଅଟକାଇବା ସହିତ ମହିଳା ଥାନା ଅଧିକାରୀଙ୍କୁ ଅଟକ ରଖିଥିଲେ। ନନ୍ଦୀପଡ଼ା ଥାନା ଅଧିକାରୀ ଘଟଣାରେ ହସ୍ତକ୍ଷେପ କରିବା ପରେ ମହିଳାମାନେ ପୋଲିସ ଗାଡ଼ିକୁ ଛାଡ଼ିଥିଲେ। ଆମେ ଚାହୁଁଥିଲୁ ସେ ମାଆ ଟା ନ୍ୟାୟ ଦରକାର। ସେ ମା କେମିତି ନ୍ୟାୟ ପାଇବ, କେମିତି ସେ ମା ଏଇ ମାଆଟି କେମିତି ନ୍ୟାୟ ପାଇବ, କେମିତି ଏଇ ପାଣି କାଦୁଅରେ ଶୋଇବ। ଆଠ ମାସ ଯେଉଁ ଗରମ ହଉଥିଲା ଆମେ ଫ୍ୟାନ୍ ତଳେ ଶୋଉଥିଲୁ, ମାଆଟି ମୋର ତଳେ ପିଣ୍ଡାରେ ବାପା ମା ପୁଅ ଶୋଉଥିଲେ। ଆମେ ଚାହୁଁଛୁ ସେ ମା କେମିତି ତାରି ଘର ତାରି ସମ୍ପତ୍ତି, ଏଇଟା ବାପ ଘର ସମ୍ପତ୍ତିରେ ସିଏ ରହିଛି, ସିଏ କିନ୍ତୁ ନ୍ୟାୟ ପାଉନି। ଘରେ ସିଏ ଶୋଉନି, ସେ ପିଣ୍ଡାରେ ଶୋଉଛି, ସେମାନେ ବାପ ଝିଅ ଘରେ ଶୋଉଛନ୍ତି। ଥାନାକୁ ତିନି ଥର ଗଲାଣି, ସେ ମା ତାଙ୍କର ନ୍ୟାୟ ପାଉନାହାନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।